ଖାଇ ଫ୍ରେଣ୍ଡ ବୁଲି ବୁଲି ଇଚ୍ଛା ହେଲା କ'ଣ ଗୋଟେ ଖାଇବା ପାଇଁ, ତ ଦେଖିବା ଚାଲ କେଉଁଠି ଖାଇବା। ପ୍ରିଭିୟସ୍ ଭିଡ଼ିଓରେ ମୋର ଦେଖିଥିଲେ କି ମୁଁ ଚିଲି ମସରୁମ୍ ସହ ପରଟା ଖାଇଥିଲି, ତ ଆଜି ଚାଲନ୍ତୁ ସେଇଠିକି ଯିବା ଖାଇବା ଚିଲି ପନିର ଆଉ ପରଟା। ଏଇଟା ହେଲା ପାଳଘାଟି ବଜାର, ସେଇଟା ହେଲା ଆମର ଯେଉଁଠି ମିଳେ ବହୁତ ଟେଷ୍ଟି ଖାଦ୍ୟ ଫାଷ୍ଟଫୁଡ଼ ଭେଜ୍, ଲେଖା ହେଇଛି ମା ଦୁଲା ଦେଇ ଭେଜ୍ ଫାଷ୍ଟଫୁଡ଼। ଆସ୍ତେ ଆସ୍ତେ ଭିଡ଼ ହେଇଯିବ ଏବେ ସନ୍ଧ୍ୟାବେଳ ଯେତେ ହେବ। ଭାଇ ଚିଲି ପନିର ପରଟା ହେବ ଖାଇବି, ଏଇଟା ବୋଧେ ମୋର ପାଇଁ ବନିଛି। ଏଇଠି ମୁଁ ରେଡ଼ି ହେଉଛି ମୋ ପନିର ଚିଲି ପନିର ସେପଟେ ପରଟା। ଧନ୍ୟବାଦ। ଏଇଟା ଆସିଯାଇଛି ମୋର ଚିଲି ପନିର ଏବଂ ପରଟା ରେଡ଼ି। ଆଗରେ ଥୁଆ ହେଇକି ମୁଁ ରହିପାରୁନି, ଯାଉଛି
ଆଉ